ନମସ୍କାର ଦର୍ଶକ ବନ୍ଧୁ, କୁକିଂ ବ୍ଲଗ୍ରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଖାଣ୍ଟି ଓଡ଼ିଆ ରେସିପି, ବୋଇତାଳୁ ଶାଗର ଖରଡ଼ା। ତ ଚାଲନ୍ତୁ, ଡେରି ନ କରି ରେସିପିଟି ଷ୍ଟାର୍ଟ କରିବା। ବୋଇତାଳୁ ଶାଗ ଖରଡ଼ା ପାଇଁ ଏଠି ମୁଁ ନେଇଛି କିଛି ବୋଇତାଳୁ ଶାଗ ଆଉ କିଛି ପରିବା ନେଇଛି: ବାଇଗଣ, ଜହ୍ନି, ବୋଇତାଳୁ, 2ଟା ଟମାଟୋ, ପିଆଜ, ରସୁଣ ଛେଚା, କଞ୍ଚା ଲଙ୍କା। ପରିବା ସବୁକୁ ମୁଁ ଛୋଟ ଛୋଟ କାଟି ନେଇଛି। ତ ଏବେ ଆମେ ଧୋଇ ରଖିଥିବା ଶାଗକୁ ଛୋଟ ଛୋଟ କାଟି ନେବା। ଶାଗଟା ଭଲସେ କଟା ହେଇଗଲା। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏକ କଢ଼େଇରେ ତେଲ ଦେଇଛି। ତେଲଟି ଗରମ ହେବା ପରେ ସୋରିଷ ଜିରାର ଫୁଟଣ ପକାଇ ଦେଉଛି। ଫୁଟଣ ଫୁଟିଲା ପରେ କଟା ହେଇଥିବା ପିଆଜ, କଞ୍ଚା ଲଙ୍କା ଆଉ ରସୁଣକୁ ପକାଇକି ଭାଜି ନେଉ। ପିଆଜଟା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ତାପରେ ମୁଁ 2ଟା କଟା ଟମାଟୋ ପକାଇ ଦେଉଛି। ଟମାଟୋ ପକାଇକି ଟିକେ ଭାଜି ନେବା। ଟମାଟୋ ଟିକେ ଭାଜି ହେଲା ପରେ ସେଥିରେ କଟା ହେଇଥିବା କଖାରୁ ଆଉ ଜହ୍ନି ଆଉ ବାଇଗଣ ଦେଇଦେବା। ତାପରେ ପରିବାକୁ ଟିକେ ଭଲସେ ଘାଣ୍ଟିକି 2 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ପରିବାଟା ଟିକେ ସଫ୍ଟ ହେଇଗଲାଣି। ଏବେ ଆମେ କଟା ହୋଇଥିବା ଶାଗକୁ ପକାଇଦେବା। ଶାଗ ପକାଇ ସାରିଲା ପରେ ଅଳ୍ପ ସମୟ ପାଇଁ ଘୋଡ଼େଇ ଦେବା। ଟିକେ କମିଲା ପରେ ହିଁ ଶାଗଟା ଘାଣ୍ଟିବାକୁ ସୁବିଧା ହୋଇଥାଏ। ଏବେ ଆମେ ଶାଗକୁ ଧୀରେ ଧୀରେ ଘାଣ୍ଟିବା, ଯେମିତି ପରିବା ଆଉ ଶାଗ ଭଲସେ ମିଶିଯିବ। ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ପକାଇକି ଘାଣ୍ଟି ନେବା, ଯେମିତି ଲୁଣ ବି ଭଲସେ ଶାଗରେ ମିଶିଯିବ। ତାପରେ ଆମେ 5 ମିନିଟ୍ ପାଇଁ ଶାଗକୁ ଘୋଡ଼େଇ ଦେବା। କଖାରୁ ଶାଗ ସିଝିବା ପାଇଁ 8ରୁ 10 ମିନିଟ୍ ଟାଇମ୍ ଲାଗିବ। ତ ଆପଣମାନେ ମଝିରେ ମଝିରେ ଏମିତି ଘୋଡ଼ଉଥିବେ ଆଉ ଘାଣ୍ଟିକି ଦେଖୁଥିବେ। ତ ଆପଣ ଦେଖିପାରୁଥିବେ, ପରିବା ଆଉ ଶାଗ ଭଲ ଭାବରେ ସିଝିକି ମିଶିଗଲାଣି। ତ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ବୋଇତାଳୁ ଶାଗର ଖରଡ଼ା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।